ଥରକର କଥା, ଗୋଟିଏ ମୂର୍ତ୍ତିକାର ଥିଲା ଯିଏକି ଏବେ ମୂର୍ତ୍ତି ବନେଇବା ଶିଖୁଥିଲା। ସିଏ ଦିନେ ଜଙ୍ଗଲରେ ଯାଉଥିଲା। ଜଙ୍ଗଲରେ ସେ ଗୋଟିଏ ବଡ଼ ପଥର ଦେଖିଲା। ସେ ବ୍ୟକ୍ତିଟି ପଥରକୁ ଦେଖିକି ଭାବିଲା କି ମୁଁ ଏଇ ପଥରରେ ଗୋଟିଏ ସୁନ୍ଦର ମୂର୍ତ୍ତି ବନେଇବି। ସେ ବ୍ୟକ୍ତିଟି ଏବେ ମୂର୍ତ୍ତି ବନେଇବା ଶିଖିଥିଲା। ତା ମନରେ ବହୁତ ଉତ୍ସାହ ଥିଲା ମୂର୍ତ୍ତି ବନେଇବା ପାଇଁ। ସେଥିପାଇଁ ସେ ଯୋଉଠି ବି ବଡ଼ ପଥର ଦେଖେ ସେ ତାକୁ ମୂର୍ତ୍ତି ବନେଇବ ବୋଲି ଭାବେ। ସେ ବ୍ୟକ୍ତିଟି ତା ବ୍ୟାଗରୁ ଶ୍ରେଣୀ ଆଉ ହାତୁଡ଼ି ବାହାର କଲା, ଆଉ ସେ ପଥରକୁ ମୂର୍ତ୍ତିର ଆକାର ଦେବାକୁ ଲାଗିଲା। ସେ ଯେତେବେଳେ ଶ୍ରେଣୀ ହାତୁଡ଼ିରେ ସେ ପଥରକୁ ପ୍ରହାର କଲା, ସେତେବେଳେ ସେ ପଥର ଭିତରୁ ଶବ୍ଦ ଆସିଲା, ମୋତେ କଷ୍ଟ ହଉଛି। ସେ ବ୍ୟକ୍ତିଟି ସେ ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହେଇଗଲା। ସେ ପୁଣି ଶ୍ରେଣୀ ହାତୁଡ଼ିରେ ସେ ପଥର ଉପରକୁ ପ୍ରହାର କଲା। ପୁଣି ପଥର ଭିତରୁ ଶବ୍ଦ ଆସିଲା କି ମୋତେ କଷ୍ଟ ହଉଛି। ସେ ବ୍ୟକ୍ତିଟି ତାର ସବୁ ଜିନିଷ ଧରି ସେଠାରୁ ଚାଲିଗଲା, ଆଉ ସେ ପଥରକୁ ସେଇଠି ଛାଡ଼ିଦେଲା। ଆଉ ଟିକେ ଆଗକୁ ଗଲା ପରେ ସେ ବ୍ୟକ୍ତିକୁ ଆଉ ଗୋଟେ ପଥର ଦେଖାଗଲା। ସେ ପୁଣି ସେ ପଥରକୁ ମୂର୍ତ୍ତିର ଆକାର ଦେବାକୁ ଚିନ୍ତା କଲା। ସେ ତାର ବ୍ୟାଗରୁ ଶ୍ରେଣୀ ହାତୁଡ଼ି ବାହାର କଲା, ଆଉ ସେ ପଥର ଉପରେ ପ୍ରହାର କଲା। ସେ ପଥରକୁ ବି କଷ୍ଟ ହଉଥିଲା, କିନ୍ତୁ ସେ ଚୁପ୍ ରହିଲା, ଆଉ ସେ କଷ୍ଟ ସହିବାକୁ ଲାଗିଲା। କିଛି ସମୟ ପରେ ସେ ମୂର୍ତ୍ତିକାରଟି ଗୋଟିଏ ସୁନ୍ଦର ମୂର୍ତ୍ତି ବନେଇଦେଲା। ମୂର୍ତ୍ତି ବନେଇ ସାରିଲା ପରେ ସେ ବ୍ୟକ୍ତିଟି ସେ ମୂର୍ତ୍ତିକୁ ସେଇଠି ରଖି ଆଗକୁ ବଢ଼ିଲା। ସେ ବ୍ୟକ୍ତିଟି ଯାଇକି ଗୋଟିଏ ଗାଁରେ ପହଞ୍ଚିଲା। ସେ ସେହି ଗାଁରେ ଜାଣିବାକୁ ପାଇଲା କି ସେ ଗାଁରେ ଗୋଟିଏ ମନ୍ଦିର ତିଆରି ହେଉଛି, ଆଉ ସେ ମନ୍ଦିର ପାଇଁ ଗୋଟିଏ ମୂର୍ତ୍ତି ଦରକାର। ସେ ବ୍ୟକ୍ତିଟି ସେ ଗାଁର ଲୋକମାନଙ୍କୁ କହିଲା କି ମୁଁ ଏବେ ଗୋଟିଏ ସୁନ୍ଦର ମୂର୍ତ୍ତି ବନେଇଛି, ସେ ଏବେ ଜଙ୍ଗଲରେ ଅଛି। କିଛି ଲୋକ ସେଠାକୁ ଯାଅ ଆଉ ସେ ମୂର୍ତ୍ତିକୁ ଆଣି ମନ୍ଦିରରେ ପ୍ରତିଷ୍ଠା କର। ସେ ଗାଁର ଲୋକ ଜଙ୍ଗଲକୁ ଯାଇ ସେ ମୂର୍ତ୍ତିକୁ ଆଣିଲେ, ଆଉ ସେ ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କଲେ। ମୂର୍ତ୍ତି ପ୍ରତିଷ୍ଠା ହେଲା ପରେ ଗାଁର ଗୋଟିଏ ଲୋକ କହିଲା, ମୂର୍ତ୍ତି ତ ମନ୍ଦିରରେ ପ୍ରତିଷ୍ଠା ହେଇଗଲା, କିନ୍ତୁ ନଡ଼ିଆ ବାଡ଼େଇବା ପାଇଁ ଗୋଟିଏ ପଥର ଦରକାର। ସେ ମୂର୍ତ୍ତିକାର କହିଲା, ତୁମେ ଜଙ୍ଗଲରୁ ଯୋଉଠି ମୂର୍ତ୍ତି ଆଣିଥିଲ ସେଇ ରାସ୍ତାରେ ଆଗକୁ ଗଲେ ଗୋଟିଏ ପଥର ଥିବ। ଗାଁର ଲୋକମାନେ ସେ ପଥରକୁ ଆଣି ମନ୍ଦିରରେ ନଡ଼ିଆ ବାଡ଼େଇବା ପାଇଁ ରଖିଦେଲେ। ଗୋଟିଏ ଦିନ ରାତିରେ ମୂର୍ତ୍ତି ଆଉ ପଥର ନିଜ ଭିତରେ କଥା ହେଉଥିଲେ। ପଥରଟି ମୂର୍ତ୍ତିକୁ କହିଲା, ତୁ କେତେ ଖୁସିରେ ଅଛୁ, ଲୋକମାନେ ତତେ ପୂଜା କରୁଛନ୍ତି, ତତେ ସଜଉଛନ୍ତି, ଆଉ ମୋ ଉପରେ ନଡ଼ିଆ ବାଡ଼ଉଛନ୍ତି, ମତେ ନଡ଼ିଆ ପାଇଁ କଷ୍ଟ ହଉଛି। ମୂର୍ତ୍ତିଟି କହିଲା, ଯଦି ତୁ ସେଦିନ ସେ ମୂର୍ତ୍ତିକାରର ଶ୍ରେଣୀ ହାତୁଡ଼ିର ପ୍ରହାର ସହି ଯାଇଥାନ୍ତୁ ତ ଆଜି ତୁ ମୋ ଜାଗାରେ ଥାଆନ୍ତୁ ଆଉ ମୁଁ ତୋ ଜାଗାରେ, କିନ୍ତୁ ତୁ ସେ ପ୍ରହାର ସହିବାକୁ ମନା କରିଦେଲୁ। ସେଥିପାଇଁ ଆଜି ଲୋକେ ତୋ ଉପରେ ନଡ଼ିଆ ବାଡ଼ଉଛନ୍ତି ଆଉ ମୋତେ ପୂଜା କରୁଛନ୍ତି। ସାଙ୍ଗମାନେ, ଜୀବନରେ ବଞ୍ଚିବା ସହଜ ନୁହେଁ। ବିନା ସଂଘର୍ଷରେ କେହି ମହାନ ହୁଅନ୍ତି ନାହିଁ। ଯେ ପର୍ଯ୍ୟନ୍ତ ହାତୁଡ଼ିର ପ୍ରହାର ପଥର ଉପରେ ନ ପଡ଼ିଛି, ପଥର ଭଗବାନ ହୋଇନାହିଁ। ସେଥିପାଇଁ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଜୀବନରେ ବହୁତ କଷ୍ଟ, ଯନ୍ତ୍ରଣା, ଅସୁବିଧା ଅଛି, ତେବେ ବୁଝି ନିଅନ୍ତୁ କି ଏହି କଷ୍ଟ ଆଉ ଯନ୍ତ୍ରଣା ଆପଣଙ୍କ ଆଗାମୀ ଦିନରେ ଖୁସି ଆଣିବ।